ପିଲାମାନେ, ଆଜି ହେଇଗଲା ଫେବୃଆରୀ 1। 19ରେ ପରୀକ୍ଷା ଅଛି। ଆଜି ଦିନଟାକୁ ଛାଡ଼ିଦେଲେ ହାତରେ ମାତ୍ର ଆଉ 17 ଦିନ ରହିଲା। ତ ହାତରେ ବହୁତ ଟାଇମ୍ ଅଛି। ଲାଷ୍ଟ ମୋମେଣ୍ଟରେ ଆପଣମାନେ ଯାହା ପଢ଼ିଛନ୍ତି, ଯେତିକି ଯାହା କଭର୍ କରିଛନ୍ତି, ଫାଷ୍ଟ ସେ ସବୁ ରିଭାଇଜ୍ କରିଦିଅନ୍ତୁ। ଆଉ ଯେଉଁ ଚାପ୍ଟର ଗୁଡ଼ାକ ଛାଡ଼ି ଦେଇଛନ୍ତି, ଷ୍ଟାର୍ଟ କରିନାହାନ୍ତି, ମାନେ ଚେଷ୍ଟା କରନ୍ତୁ କି ଏଇ ଯେଉଁ 17 ଦିନ ରହିଲା ନା, ତା ଭିତରେ ସାରିକି ପୁଣି ଥରେ ରିଭାଇଜ୍ କରିବା ପାଇଁ। ବହିର ଗୋଟେ ବି ସବଜେକ୍ଟ ଯେମିତି ହାତରୁ ଛଡ଼ା ନ ହୁଏ। ସବୁତକ ପଢ଼ିବେ, ସବୁତକ ରିଭାଇଜ୍ କରିବେ। ମ୍ୟାଥ୍ ଯେତେ ପାରୁଛନ୍ତି ପ୍ରାକ୍ଟିସ୍ କରିଯାଆନ୍ତୁ। ଜମାରୁ ଷ୍ଟ୍ରେସ୍ ନିଅନ୍ତୁନି, କାହିଁକିନା ଏଇଟା ଲାଷ୍ଟ ମୋମେଣ୍ଟ। ଛାତି ଟିକେ ଦଗଦଗ ହେଉଥିବ, ବ୍ୟସ୍ତ ବ୍ୟସ୍ତ ବି ଲାଗିବ। ଆମକୁ ଲାଗିବ କି ଯେତିକି ଆମେ ପଢ଼ିଛନ୍ତି, ପୁଣି ଥରେ ସେଗୁଡ଼ା ଭୁଲି ଯାଉଛନ୍ତି। ଏସବୁ ଏଇଥିପାଇଁ ହୁଏ, କାହିଁକିନା ଅଧିକ ଷ୍ଟ୍ରେସ୍ ନେଇଯାଉ। ମୁଁ ବି ସେଇ ରାସ୍ତା ଦେଇକି ଆସିଛି, ସେଇ ସବୁ ଜିନିଷ ମୁଁ ବି ଫିଲ୍ କରୁଛି। ସେଥିପାଇଁ ମୋର ଆପଣଙ୍କୁ ଏତିକି ମାନେ ବେଷ୍ଟ ୱିସେସ୍ ତ ମୋର ସମସ୍ତଙ୍କ ପାଇଁ ରହିବ। ଏତିକି କହିବି କି ରିଭାଇଜ୍ ବହୁତ ଭଲସେ କର, ବହୁତ ଭଲସେ କର। ଗୋଟେ ଚାପ୍ଟରକୁ ଦୁଇଥର, ତିନିଥର, ମ୍ୟାଥ୍ ବି ଭଲସେ ପ୍ରାକ୍ଟିସ୍ କର। ଇଏ କୁଚୁ ବସିଛି, କିଛି ନାହିଁ। ତ ଛାଡ଼, ମୋ କୁଚୁ ତ ଏବେ ତାକୁ ମାତ୍ର 1.5 ବର୍ଷ ହେଲା, ତାର ଆହୁରି ଟାଇମ୍ ଅଛି। କିନ୍ତୁ ଆପଣମାନଙ୍କ ଯେଉଁମାନେ ଏବେ ଏକ୍ଜାମ୍ ଦେଉଛନ୍ତି, ଆଉ ମାତ୍ର 17 ଦିନ ରହିଲା। ଫ୍ୟାମିଲିରେ କି ମାନେ ପରିବାରରେ କିଏ ଗୋଟେ 10th exam ଦେଲା ମାନେ ପୁରା ରିଲେଟିଭ୍ଠୁ ଆରମ୍ଭ କରିକି ସାହି ପଡ଼ିଶା ସମସ୍ତେ ଅପେକ୍ଷା କରିଥାନ୍ତି ରେଜଲ୍ଟ କ'ଣ ହେବ ବୋଲି। କାହିଁକିନା ସେଇଟା ରହି ଆସିଛି ଆଗରୁ, ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟ କ'ଣ ହେଉଛି ସମସ୍ତେ ଜାଣିବା ପାଇଁ ପୁରା ଉତ୍ସାହ ଥାନ୍ତି। ସୋ ମୁଁ ଆଉ କିଛି କହିବିନି। ମୁଁ ଚାହୁଁଛି ଆପଣମାନେ ଯାହା ପଢ଼ିଛନ୍ତି, ଯିଏ ଯାହା ପଢ଼ିଛି, କୋଶ୍ଚିନ୍ ସେୟା ଆସୁ। ଏକ୍ଜାମ୍ରେ ପେପର୍ ଯେମିତି ଉଡ଼ିବା ଦରକାର ଆଉ ସମସ୍ତେ ଭଲ ମାର୍କ, ଫାର୍ଷ୍ଟ ଡିଭିଜନ୍ ରଖିକି ପାସ୍ ହେବା ଦରକାର। କାହିଁକିନା କାହା ମନ କାହିଁକି ଦୁଃଖ ହେବ? କିଏ ଯଦି ସାଙ୍ଗ ଗୋଟେ ଫାର୍ଷ୍ଟ ଡିଭିଜନ୍ ହେଇଯାଇଥିବ, ଆପଣଙ୍କର ଟିକେ କମ୍ ମାର୍କ ଆସିଥିବ, ଆପଣ ଭାବୁଥିବ ଆଉ ଟିକେ ପଢ଼ିଥିଲେ ହେଇଯାଇଥାନ୍ତା। ସେଇ ଯେଉଁ ଟିକେ ପଢ଼ିଥିଲେ ହେଇଯାଇଥାନ୍ତା ନା, ତା ପାଇଁ ଏବେଠୁ ଟାଇମ୍ ବାହାର କର ଆଉ ଟିକେଟାକୁ ଅଧିକ କରିକି ପଢ଼। ବେଶୀ ଆଉ କିଛି କହିବିନି। ଭଲସେ ପଢ଼ାପଢ଼ି କର। ହଁ, ଅଲ୍ the best. ମୁଁ ପ୍ରାର୍ଥନା କରିବି କି ଆପଣ ସମସ୍ତଙ୍କର ଭଲ ଏକ୍ଜାମ୍ ହଉ, ପେପର୍ ଯେମିତି ବହୁତ ଭଲ ଯାଉ, କାହା ମନ ଯେମିତି ଦୁଃଖ ନ ହଉ କି ନାଇଁ, ଏଇ ଚାପ୍ଟରଟା ମୁଁ ଛାଡ଼ି ଦେଇଥିଲି, ଏଇ କୋଶ୍ଚିନ୍ଟା ଆଉ ଥରେ କରିଦେଇଥିଲେ ହେଇଥାନ୍ତା। ସେସବୁ ଜିନିଷ ଭାବିବା ପାଇଁ ଆଉ ଟାଇମ୍ ରଖନ୍ତୁନି। ଯେତେ ପାରୁଛନ୍ତି ମାନେ ଏଇ 17 ଦିନ ଜମାରୁ ବାହାରକୁ ଯାଆନ୍ତୁନି। ଟ୍ୟୁସନ୍ ଫ୍ୟୁସନ୍ ତ ଥିବ, ଟ୍ୟୁସନ୍ ଯାଆନ୍ତୁ, ଘରେ ବସିକି ପାଠ ପଢ଼ା କରନ୍ତୁ। ବାସ୍, ଏତିକି ହିଁ କହିବି। ବାଏ ବାଏ। ଆଉ ଯେଉଁମାନେ ହଁ ଏକ୍ଜାମ୍ ଦେଉଛନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ ଲେଖିଦେବେ ଆଉ ରେଜଲ୍ଟ କ'ଣ ଆସିଲା ବି ଜଣେଇବେ। ସେ ପର୍ଯ୍ୟନ୍ତ ବାଏ ବାଏ। ଆଣ୍ଡ କୁଚୁ, ବାଏ କରିଦେ, ବାଏ। ସେ କ'ଣ ଛୁରୀ ଧରିକି କ'ଣ କଲାଣି? ଠିକ୍ ଅଛି, ବାଏ ବାଏ।